ଆମର 2016 କେସ୍ ଆଉ 2020 କେସ୍କୁ ସିବିଆଇ ଦିଆଯାଉ, ଯାଞ୍ଚ କରାଯାଉ ବୋଲିକି ଆମେ ଆଜିଠୁ ଅଲ୍ ଇଣ୍ଡିଆ ପଦଯାତ୍ରା କରିବୁ। କିନ୍ତୁ ଏବେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ସୁପ୍ରିମକୋର୍ଟ, ଦିଲ୍ଲୀ ମହିଳା କମିଶନ, ନ୍ୟାସନାଲ କମିଶନ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, କେରଳ ମୁଖ୍ୟମନ୍ତ୍ରୀ, ୟୁପି ମୁଖ୍ୟମନ୍ତ୍ରୀ ଆଉ ଯେଉଁ କେରଳ ମାନେ 4ଟା ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଆଉ 12ଟା ହାଇକୋର୍ଟରେ ଦେଇଛୁ। ଏମିତି ଆମେ ଅଲ୍ ଇଣ୍ଡିଆ ବୁଲିକି ସବୁ ହାଇକୋର୍ଟ ମୁଖ୍ୟମନ୍ତ୍ରୀ କୁ ଅଭିଯୋଗ ଦେବୁ। କାହିଁକି ନା ମୋର ଗୋଟିଏ ଧାରଣା ଅଛି କି ନେତାମାନେ, ବଡ଼ ବଡ଼ ଅଫିସର ମାନେ ଯେତେ ଭୁଲ କଲେ ମଧ୍ୟ ସେମାନଙ୍କୁ କିଛି କରାଯାଉ ନାହିଁ, ଗିରଫ କରାଯାଉ ନାହିଁ। ଆମ ଜନତା ଗିରଫ କଲେ ଭୁଲ ମାନେ ଭୁଲ ନ କଲେ ବି ଜେଲ୍ ପୁରା ଯାଉଛି। ତେଣୁ ଏହା ସମସ୍ତଙ୍କ ପାଇଁ ଯାଉଛି। ଭାରତର ଗରିବ, ଅସହାୟ, ଅନାଥ, ମହିଳା, ପୁରୁଷ, ନେତା, ମନ୍ତ୍ରୀ, ଆଇଏଏସ୍, ଆଇପିଏସ୍, ସେଲିବ୍ରିଟି, ଖିଲାଡ଼ି, ସମସ୍ତଙ୍କ ପାଇଁ ଗୋଟିଏ ସମାନ ଆଇନ, ଗୋଟିଏ ସମାନ ଅଧିକାର ଲାଗୁ କରାଯାଉ। ଆଉ ଦ୍ୱିତୀୟଟି ରହିଲା, ଭାରତର ଯେକୌଣସି ମହିଳା ଆଉ ପୁରୁଷକୁ ମାନେ ମିଛ ମାମଲା ଲଗାଇବା ବନ୍ଦ କରନ୍ତୁ। କାହିଁକି ନା ସତ୍ୟ ହିଁ ଈଶ୍ୱର ସ୍ୱର୍ଗ ଅଟେ, ମିଛ ହିଁ ପାପ ନର୍ଗ ଅଟେ। କିନ୍ତୁ ଆଜ୍ଞା, ଆମକୁ 2016 ଗାଁ କୋର୍ଟରେ ନେତାମାନେ ସବୁ ପ୍ରକାର ଗଣଅତ୍ୟାଚାର କରିଥିଲେ, ମୁଁ ଏଇଟା କହିପାରିବିନି, ବହୁତ ଲଙ୍ଗ ହୋଇଯିବ। ଆଉ 2020 ମୁଁ ସୁସାଇଡ଼ କରୁବି ବୋଲି କାନ୍ଦୁଥିଲି, ମୋତେ ଫେରେଡ଼ ଦେଖିବାକୁ ମନା କଲେ, ସମସ୍ତେ ପବ୍ଲିକକୁ ଦେଖିବାକୁ କଲେ। କିନ୍ତୁ ସେହି ସମୟରେ ଆମକୁ ଦୁଇ ଭଉଣୀକୁ ମିଛ କେସ୍ 307 ସମେତ 10ଟା ଦପା ଲଗାଇକି ଜେଲ୍ ପୁରାଇ ଦେଲେ। କାହିଁକିନା ସେ ଫଟୋ ବି ଅଛି, ମୁଁ ଗଛରେ ଧରିକି ଏମିତି କାନ୍ଦୁଥିଲି, ସେମିତି କରି ମିଛ କେସ୍ ଲଗାଇଥିଲି। ଆଜ୍ଞା, ମୁଁ ଅଛି ଏହି କେସ୍ ପାଇଁ ଓଡ଼ିଶାର ବିଧାନସଭାରେ 2160 ଦିନ ଧାରଣାରେ ବସିଛି, ଏବେ ବି ଧାରଣାରୁ ମୁଁ ଆସିଛି। ଆଉ ଏବେ ଯେଉଁ ଓଡ଼ିଶାର 30ଟା ଜିଲ୍ଲାରେ ମଧ୍ୟ ପଦଯାତ୍ରା ଶେଷ କରିଛି, ଆଉ ଏବେ ମୁଁ କାହିଁକିନା ଶେଷ କରିଛି। ଆଉ 2018 ସରକାରକୁ ମୁଁ ଚେତାଇ ଦେଇଥିଲି, ତୁମେ ନ୍ୟାୟ, ହଁ ମୁଁ ଆଜ୍ଞା ସାରା ଭାରତ ଯିବି, କାହିଁକିନା ଯଦି ପ୍ରଧାନମନ୍ତ୍ରୀ ଆଉ ସୁପ୍ରିମକୋର୍ଟ ଜଜ୍ ଯଦି ମୋତେ ନ୍ୟାୟ ଦେବେ, ଆମେ ଦୁଇ ଭଉଣୀ ନ୍ୟାୟ ଦେବେ ନାହିଁ, ଗୁଲି ମାରିଦିଅନ୍ତୁ, ଆମେ ମରିବା ପାଇଁ ଆମେ ପ୍ରସ୍ତୁତ ଅଛି। ଦେଶ ପାଇଁ ଆମେ ନିଶ୍ଚିନ୍ତ ଜୀବନ ଦେବୁ, କାହିଁକିନା ଗରିବ, ଅସହାୟ, ଅନାଥ, ମଜୁରୀ ଲୋକ ପାଇଁ ଆମେ ନିଶ୍ଚୟ ଜୀବନ ଦେବୁ। ଆଜ୍ଞା, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।